Hello everyone, welcome to Spice and Smile. ମୁଁ ଆଜି ଯେଉଁ ନୂଆ ରେସିପିଟି ବନାଇବାକୁ ଯାଉଛି, ସେଥିପାଇଁ କିଛି ବତୁରା ଅରୁଆ ଚାଉଳ, ଅଦା, କଞ୍ଚା ଲଙ୍କା ଆଉ ରସୁଣ ଦେଇକି, ଅଳ୍ପ କିଛି ପାଣି ଦେଇକି ତାକୁ ଭଲ ଭାବରେ ବ୍ଲେଣ୍ଡ କରିନେଲି। ଏବେ ସେଇ ପରିବାଟି ଆକୁ ଏବେ କାଟି ନେବି। ଆକୁ ମଝିରୁ ଦିଫାଳ କରିନେଲି। ତାପରେ ଗୋଟେ ପିଲର ସାହାଯ୍ୟରେ ଆର ଚୋପା ଗୁଡ଼ିକ ଭଲ ଭାବରେ ଛଡ଼େଇ ନେବି। ଚୋପା ଛଡ଼େଇ ସାରିଲା ପରେ ତାକୁ ଗୋଟେ ମେସିନ୍ ସାହାଯ୍ୟରେ ଗ୍ରେଡ଼ କରିନେବି। ଆଉ ତା ଦେହରେ ଯେଉଁ ମଞ୍ଜି ଗୁଡ଼ା ହେଇଛି, ସେ ବହୁତ ହି ଟାଣ ହେଇଯାଇଛି, ତ ତାକୁ ଏଇଠି ମୁଁ ବାହାର କରିଦେଉଛି। ତାପରେ କୋରିକି ରଖିଥିବା ପରିବାକୁ ଭଲ ଭାବରେ ଚିପୁଡ଼ି ନେଉଛି। ତା ଦେହରୁ ପୁରା ପାଣି ବାହାର କରିସାରିଲା ପରେ ଏବେ ଗୋଟେ ପାତ୍ରରେ ବ୍ଲେଣ୍ଡ କରି ରଖିଥିବା ଅରୁଆ ଚାଉଳର ଆଣ ଦେଇଦେଲି। ତାପରେ 2 ଚାମଚ ବେସନ ଏଠି ଦେଇଦେଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଦେଇକି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ମିଶାଇକି ଗ୍ରେଡ଼ କରି ରଖିଥିବା ପରିବାକୁ ଏଠି ଦେଇଦେଉଛି। ତାପରେ ତାକୁ ଭଲ ଭାବରେ ମିକ୍ସ କରିନେଲି। ଏବେ ଗୋଟେ ତାୱାରେ କିଛି ତେଲ ଆଡ଼୍ କରିକି ତାକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେଲି। ଗରମ ହେଲା ପରେ ସେଇ ଆଣକୁ ଗୋଟେ ଗୋଟେ ବରା ସେପ୍ରେ ଏଠି ଦେଇଦେଉଛି। ତ ସବୁ ଗୁଡ଼ିକ ଏଠି ମୁଁ ଦେଇଦେଲି। ଏବେ ୟାକୁ ଟିକେ କଭର୍ କରିଦେବି। ଏବେ ଏଇଠି କୁକ୍ ହେଇଗଲାଣି, ତ ୟାକୁ ଏବେ ଟିକେ ଓଲଟେଇ ନେବା। ତ ଏ ସବୁ ବରାକୁ ଓଲଟେଇ ନେଲି। ଏବେ ବରା ସବୁ ରେଡ଼ି ହେଇଗଲାଣି, ୟାକୁ କାଢ଼ି ନେବା। ଏବେ ଗୋଟେ କଢ଼େଇରେ କିଛି ତେଲ ଆଡ଼୍ କରିକି ସେଥିରେ କିଛି ଜିରା, କଞ୍ଚା ଲଙ୍କା, ପିଆଜ ଆଉ ରସୁଣ ପକାଇ ଭାଜିଦେବା। ତାପରେ କିଛି ଟମାଟୋ ଆଡ଼୍ କରିଦେଲି। ତାକୁ ଗୋଟେ ଭାଜିବାକୁ ଛାଡ଼ିଦେଲି। ତାର ଅଦା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧଣିଆ ଗୁଣ୍ଡ, ଜିରା ଗୁଣ୍ଡ ଆଉ କରି ପାଉଡ଼ର ଟିକେ ମିଶାଇକି ଭଲ ଭାବରେ ମିକ୍ସ କରିନେବି। ତାପରେ ମସଲା କଷିଗଲା ପରେ ଟିକେ ପାଣି ଦେଇକି ଏସବୁ ଫୁଟିବାକୁ ଛାଡ଼ିଦେଲି। ଫୁଟିଲା ପରେ ଏଇ ବରା ଗୁଡ଼ିକ ସେଥିରେ ମୁଁ ଆଡ଼୍ କରିଦେଲି। ଏବେ ରେଡ଼ି ହେଇଗଲା ଆମର ଏଇ ନୂଆ ତରକାରୀଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।